ଉତ୍ତମ ଭାଇ ମାନେ ନିଜ ପୁଅ ଭଳିଆ ସେ ସମସ୍ତଙ୍କୁ ବ୍ୟବହାର କରନ୍ତି। ସ୍ନେହ, ଆଦର, ଖାଇଲୁ କି ନାହିଁ, କଣ କେମିତି କାମ ଚାଲିଛି, ଆରେ ବାବା ଭଲ ଅଛୁ, ମାନେ ସବୁବେଳେ ସିଏ ବହୁତ କେୟାରିଂ ମଣିଷ, ବହୁତ ଯତ୍ନଶୀଳ ମଣିଷ ସିଏ। କଣ ଭାଇ ଅନୁଭୂତି ଅଛି? ଆପଣଙ୍କ ସହିତ ଚିର ସ୍ମୃତି କଣ ରହିଛି, ଯୋଉଟା କି ଭୁଲି ପାରିବେନି କେବେ ବି, ଚିର ସ୍ମରଣୀୟ ହେଇ ରହିବ? ସ୍ମୃତି ସେମିତି ଆମେ ବାବୁ, ମୁଁ ଆଉ ପିଣ୍ଟୁ ଭାଇ ଚାଲିଗଲେଣି। ଏଇଠି ତାଙ୍କରି ଘରେ ସୁଟିଂ ହଉଥାଏ। ସୁନା ପିଲା ସ୍କ୍ରୁ ଢିଲା, ସେ ସିନେମାରେ ଆମେ ଚାରିଜଣ ଅଭିନୟ କରୁଥାଉ ଏଇଠି। ପପୁ ଭାଇ ତ ଉତ୍ତମ ଭାଇଙ୍କ ସହିତ ପ୍ରତ୍ୟେକ ଦିନ ଦେଖା ହୁଏ। ଭାରି ଖୁସି ଲାଗେ ମତେ, ଯୋଉ ଲୋକକୁ ମୁଁ ପିଲାବେଳୁ ଟିଭିରେ ଦେଖୁଥିଲି, ସେ ଲୋକ ଘରେ ମୁଁ କାମ କରୁଛି, ସିଏ ମୋର ଏତେ କେୟାରିଂ ନେଉଛନ୍ତି। ବହୁତ ମତେ ଖୁସି ଲାଗେ, ବହୁତ ଇଣ୍ଟରେଷ୍ଟିଂ ଲାଗେ। କାରଣ ମୁଁ ବାହାରିଲା ବେଳକୁ ଟିକିଓ ପାଖକୁ କହିଥିଲେ ଥରେ ଯେ ପ୍ରଜ୍ଞା ଆସିବ, ତାଙ୍କର ଗୋଟେ ଆମ୍ବ ଗଛ ଅଛି, ହଁ, ଯେ ଆମ୍ବ ନସି ପକେଇ ପଖାଳରେ ଟିକେ ଆଉ ଟିକେ କୋବି ଆଳୁ ଭାଜିଦେବ, କାରଣ ସେ ପଖାଳ ଖାଇବାକୁ ଭଲ ପାଏ, ତା ପାଇଁ ଟିକେ ପଖାଳ କରିବ। ତ ମୁଁ ଏଇଠି ପ୍ରତ୍ୟେକ ଦିନ ଟିକି ଅପାଙ୍କ ଘରେ ମୁଁ ପଖାଳ ଖାଏ। ଆଉ ମୋ ସିନେମାରେ ଏଇଠି ତାଙ୍କରି ଘର ଚାରିପଟେ ଆମର ସୁଟିଂ ହଉଥିଲା। ବହୁତ ମଜା ଲାଗେ ଏବଂ ବହୁତ ଭଲ ମଣିଷ ସିଏ।